ପ୍ରଶ୍ନ 1। କେଉଁଟି ଏକ ପ୍ରାକୃତିକ ପଦାର୍ଥ? ଏ କାଠ, ବି ଚୌକି, ସି ଚକ, ଡି ସିଡ଼ି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାଠ। ନେକ୍ସଟ କ୍ୱେଶ୍ଚିନ୍, ତେନ୍ତୁଳିରେ କେଉଁ ଏସିଡ୍ ରହିଥାଏ? A acetic acid, B citric acid, C lactic acid, D tartaric acid. ଏହାର ସଠିକ୍ ଉତ୍ତର ହେଉଛି option D tartaric acid. Next question, କେଉଁ ଦେଶର ମେଣ୍ଢା ଲୋମରୁ ସବୁଠାରୁ ଭଲ ଉଲ୍ ମିଳିଥାଏ? A Australia, B New Zealand, C Bharat, D ଚୀନ। ସଠିକ୍ ଉତ୍ତରଟି ହେଉଛି option B New Zealand. Number 4, କାହାର ଶରୀର ଗୋଟିଏ ମାତ୍ର କୋଷରେ ଗଢ଼ା? ଏ ପିମ୍ପୁଡ଼ି, ବି ସଁବାଳୁଆ, ସି ଆମିବା, ଡି ଶାମୁକା। ସଠିକ୍ ଉତ୍ତରଟି ହେଉଛି option C amoeba. Next question, thermometer ପ୍ରଥମେ କିଏ ଉଦ୍ଭାବନ କରିଥିଲେ? A Newton, B Galileo, C Copernicus, D Archimedes. ସଠିକ୍ ଉତ୍ତର ହେଉଛି option B Galileo. Next question, ପବନର ବେଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? A anemometer, B barometer, C hygrometer, D thermometer. ଏହାର ସଠିକ୍ ଉତ୍ତର ହେଉଛି option A anemometer. Next question, କିଏ ଉଭୟ ଫୁସଫୁସ ଓ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରେ? ଏ ମାଛ, ବି କଙ୍କଡ଼ା, ସି ବଗ, ଡି ବେଙ୍ଗ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ବେଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, ଉର୍ବର ମାଟିର ଉପର ସ୍ତରରେ କେଉଁଠି ଥାଏ? ଅପସନ୍ ଗୁଡ଼ିକ ହେଲା ଏ ପଥର, ବି ଗୋଡ଼ି, ସି ବାଲି, ଡି ହ୍ୟୁମସ୍। ଆପଣଙ୍କର ସଠିକ୍ ଉତ୍ତର ହେଉଛି option D humus. Next question, ଅସରପା ତାର କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଆପଣଙ୍କ ଅପସନ୍ ହେଉଛି ଏ ଫୁସଫୁସ, ବି ଚର୍ମ, ସି ଗାଲି, ଡି ଶ୍ୱାସରନ୍ଧ୍ର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଶ୍ୱାସରନ୍ଧ୍ର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗଛର ପତ୍ରରୁ ନୂଆ ଗଛ ସୃଷ୍ଟି ହୋଇଥାଏ? ଆପଣଙ୍କ ଅପସନ୍ ଗୁଡ଼ିକ ଏ ଅମରପୋଇ, ବି ଅମୃତଭଣ୍ଡା, ସି ବନ୍ଧାକୋବି, ଡି ଅଶୋକ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଅମରପୋଇ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସମୟର ମୌଳିକ ଏକକ? ଅପସନ୍ ଗୁଡ଼ିକ ହେଲା ଏ ଘଣ୍ଟା, ବି ମିନିଟ୍, ସି ସେକେଣ୍ଡ, ଡି ଏଥିରୁ କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି option C second. Next question, ଏକ କଇଁଛର ବେଗ କେତେ? ଅପସନ୍ ଗୁଡ଼ିକ A 8 centimetre per second, B 8 metre per second, C 16 centimetre per second, D 100 metre per second. ସଠିକ୍ ଉତ୍ତରଟି ହେଉଛି A 8 centimetre per second. Next question, ଓଡ଼ିଶାରେ କେଉଁ ମସିହାରେ ମହାବାତ୍ୟା ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ଏ 1998, ବି 1999, ସି 2000, ଡି 2001। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1999। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭାରତର ଦୀର୍ଘତମ ନଦୀବନ୍ଧ? ଅପସନ୍ ଗୁଡ଼ିକ ହେଲା ଏ ତେହରି, ବି ଭାକ୍ରାନଙ୍ଗଲ, ସି ତୁଙ୍ଗଭଦ୍ରା, ଡି ହୀରାକୁଦ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହୀରାକୁଦ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ପକ୍ଷୀ ଅଭୟାରଣ୍ୟ କେଉଁଠି ଅବସ୍ଥିତ? ଆପଣଙ୍କ option A Chandaka, B Chilika, C Ushakothi, D Similipal. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିଲିକା।